ଯାହା ହେଉ ପୂଜା ଆଜି ସମୟରେ ସରିଗଲା। ଏବେ ପରିବା କାଟି ରୋଷେଇ ଆରମ୍ଭ କରିଦିଏ। ଆଲୋ ଝୁମି, ଆରେ ସେତେବେଳେ ରୋଷେଇ ଘରେ କଣ ବସି ରହିଛୁ ମ? ଆସେ, ମୋ ଗୋଡ଼ ବଥା ହେଉଛି, ଟିକେ ମୋଡ଼ି ଦେ। ଆଜ୍ଞା ମା, ଯାଉଛି। ହଉ ଯାଏ, ଆଗେ ଗୋଡ଼ ଘଷି ଦେଇ ଆସେ, ତାପରେ ରୋଷେଇ କରିବି। ଯେତେ ଯାଏଁ ମୁଁ ନ କହିଛି ଏଠୁ ଉଠିବୁ ନାହିଁ, ବୁଝିପାରିଲୁ? ମା ତ କେବେ ଏମିତି ତାଗିଦ କଲା ଭଳିଆ କଥା କହିନାହାନ୍ତି, ଆଜି କାହିଁକି ଏମିତି କହିଲେ ଯେ? ଏତେ ସମୟ ହେଲାଣି ରୋଷେଇ ହେଇନି, ବାପା ଆଉ ଇଏ ଖାଇବେ କଣ ଯେ? ମା ସେତେବେଳେ ଉଠିବାକୁ କହୁନାହାନ୍ତି। ମା ମୁଁ ଟିକେ ଯାଏ ରୋଷେଇ। ମନା କଲି ନା, ଧୀର ହେଇ ବସି ରହ ଏଠି। ଝୁମି, ମତେ ଭୋକ କଲାଣି। ରାନ୍ଧିବ କେବେ, ଖାଇବାକୁ କେବେ ଦବ? ହଇରେ, ତତେ ଯଦି ଭୋକ କରୁଛି ଯାଉନୁ ନିଜେ ରାନ୍ଧି ଖାଇବୁ। ଆଜି ଆମର ଉପାସ, ଆଘ୍ରାଣେ ଅର୍ଧ ଭୋଜନ ପରା। ଆମ ଉପାସ ଭାଙ୍ଗିବୁ ନା କଣ? ମା ତୁ ତ ଜାଣିଛୁ ମତେ ରୋଷେଇ ଆସେନି। ହଉ ଠିକ ଅଛି, ଯାଉଛି ମ୍ୟାଗି ବନେଇକି ଖାଇବି। ବାପା, ତମେ ରୋଷେଇ କରୁଛ? ହଁ କରୁଛି, ପ୍ରତିବର୍ଷ କରେ। ଏଇ ସାବିତ୍ରୀ ବ୍ରତ ଦିନ ଭାବିଲି ଏଥରକ ବୋହୂ ଆସିଛି ମାନେ ରୋଷେଇ ଦାୟିତ୍ୱ ତୋର। ଛାଡ, ଏ ବର୍ଷ ମୁଁ କରିଦଉଛି, ଆର ଥରକୁ ତୁ କରିଦବୁ।